ଜୟ ଜଗନ୍ନାଥ। ଆଜି ଆମେ ବାହାରି ଯାଇଥିଲୁ ଗୋଟେ ରେସ୍କ୍ୟୁ ପାଇଁ। ଆକ୍ଚୁଆଲି ଆମ ଫାଉଣ୍ଡେସନକୁ ଗୋଟେ କଲ୍ ଆସିଥିଲା ଯେ ସାଲେପୁରର ଭାଟପଡ଼ା ଗ୍ରାମରେ ଥିବା ଗୋଟେ ନିଶାସକ୍ତ ବ୍ୟକ୍ତି ଗାଁରେ ନିଶା ଖାଇକି ବାଡ଼ାବାଡ଼ି କରୁଛି। ତ ସେଥିପାଇଁ ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁକି ଆଜି ବାହାରି ଯାଇଥିଲୁ। ତାପରେ ଆମେ ତାଙ୍କ ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସାଇନ୍ ବୋର୍ଡ଼। ଆଉ ତାଙ୍କ ଘର ଗାଁ ଲୋକଙ୍କ ସହିତ ମିଶି ସାରିଲା ପରେ, ତାଙ୍କ ବାପା ବୋଉଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ, ତାଙ୍କ ତାଙ୍କ ମାଆଙ୍କର ଆଉ ତାଙ୍କ ଗାଁ ସରପଞ୍ଚଙ୍କର କିଛି ପ୍ରତିକ୍ରିୟା ଏମିତି ହିଁ ଥିଲା। ଆଉ କଣ? ଆଉ ଆପଣ କଣ ଚାହୁଁଛନ୍ତି? କଣ ଯାଉ, ସିଏ ରହୁ ସିଆଡ଼େ। ମୁଁ ଏତେ ମାଡ଼ ଗାଳି ଖାଇକି ଉଠି ପାରୁନି ତୁଛାକୁ। ଆଣ୍ଠୁ ଗଣ୍ଠି ଯୋଉ ଇଏ, ଆଉ ଆଉ ଏତେ 66 ବର୍ଷ ହେଲାଣି, ଆଉ କେତେ ମାଡ଼ ଖାଇବି? ଇଏ ବୁଢା ମଦ ବି ସେମିତି ବାଡ଼ଉଥିଲା, ଏ ପୁଅ ବାଡ଼ଉଛି, ନାତି ବେଳେ ବେଳେ ତା ପିତ ଉଠି ଯାଉଛି, ସିଏ ପେଲି ପାଲି ଦଉଛି ପଡିକିରି ଯୋଉ ଇଏ। ଆଉ ଆମେ ତାଙ୍କୁ ନବୁ। ହଁ। ବଡ ମେଡିକାଲରେ ତାଙ୍କର ଚିକିତ୍ସା ହବ। ଆପଣ ରାଜି ତ? ହଁ। ଆଁ, ହଉ। ପଟ୍ଟନାୟକ, ସରପଞ୍ଚ, ନାନ୍ଦଳ ଗ୍ରାମ ପଞ୍ଚାୟତ। ଯାହା ହଉ, ଆମର ଚିତ୍ତରଞ୍ଜନ ଦାସ ବୋଲି ଗୋଟେ ପିଲା ମଦ ପିଇକିରି ପ୍ରାୟ ଏକ ମାସ ହେବ ଘରେ ଗଣ୍ଡଗୋଳ କରିବା ସହ ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗରେ ଗଣ୍ଡଗୋଳ ଝଗଡ଼ାଝାଟି କରୁଥିଲା। ଯାହା ହଉ, ଆଜି ଆମେ ବିଶ୍ୱବିଜେତା ଫାଉଣ୍ଡେସନ ତରଫରୁ ତାଙ୍କୁ ଫୋନ୍ କରିଥିଲୁ। ତେଣୁ ଯାହା ହଉ, ସେଠିକାର ବିଶ୍ୱବିଜେତା ଫାଉଣ୍ଡେସନର ତାଙ୍କର ଜଣେ ଭଉଣୀ, ଜଣେ ଭାଇ ମାନସ ବାବୁ, ସେ ଆସିକିରି ଯାହା ହଉ ତାକୁ ଆଜି ଆମର ଏଠି ରେସ୍କ୍ୟୁ କରିକିରି ନେଉଛନ୍ତି। ତାକୁ ମେଡ଼ିକାଲରେ ଦେଖାଇବା ସଙ୍ଗେ ସଙ୍ଗେ ଏକ ନିଶା ନିବାରଣ କେନ୍ଦ୍ରରେ ତାକୁ ଭର୍ତ୍ତି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ, ତାଙ୍କ ମା ବାପା ସମସ୍ତଙ୍କ ଉପସ୍ଥିତିରେ, ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତିରେ ଆଜି ତାକୁ ଏଠୁ ଆମ ଭାଟପଡ଼ା ଗାଁରୁ ତାକୁ ନେଇକି ଯାଉଛନ୍ତି। ଆସ, ଏଠିକି ଆସ। ଦେଖନ୍ତୁ, ଗୋଟେ ଲୋକ ନିଶା ଖାଇସାରିଲା ପରେ ତାର ଏତିକି ବି ମାନବିକତା ହରେଇ ଦିଏ ଯେ କି ତା ନିଜ ବାପ, ମା, ଭାଇ, ବନ୍ଧୁ କେହି ବି ତା ଆଖି ଆଗରେ ଦେଖାଯାଆନ୍ତିନି। ନିଶା ଖାଇସାରିଲା ପରେ।